ଶାଗୁ ନା ଶୁଣିଲେ ମୋତେ ଯେମିତି ଜ୍ୱର ଆସେ। କାହିଁକି କହିଲେ, ଛୋଟବେଳେ ଯେବେ ବି ଜ୍ୱର ହେଉଥିଲା ବହୁତ ଜବରଦସ୍ତି ଶାଗୁ ପିଆଇ ଦେଉଥିଲା। ସେବେଠାରୁ ଶାଗୁ ସାଙ୍ଗେ ଯେମିତି ପେସେଣ୍ଟ ଆଉ ଡକ୍ଟର ରିଲେସନ୍ ବନିଗଲା। ଘରେ ଅଳ୍ପ ଶାଗୁ ବହୁତ ଦିନ ହେବ ରଖା ହୋଇଥିଲା, ଫୋପାଡ଼ିବାକୁ ବି ତ ଇଚ୍ଛା ହେଲାନି। ଭାବିଲି ଏଥିରେ କିଛି ଗୋଟେ ନୂଆ ବନେଇବି ଆଉ। ରାତିରେ ପାଣିରେ ଶାଗୁକୁ ଭିଜେଇ ଦେଲି, ସକାଳୁ ଛାଣି ଦେଇ ସେଥିରେ ଅଳ୍ପ ଚୁଡ଼ାକୁ ଧୋଇ ନେଇ ମିଶାଇ ଦେଲି। ସିଝା ଆଳୁକୁ ସେଥିରେ ଘଷି ନେଲି। ଅଳ୍ପ ସୁଜି, କଟା ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା, ଆବକଷିଆ ଅଦା, ରସୁଣ ପକାଇ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଦେଇ ତାକୁ ଭଲସେ ଗୋଳେଇ ନେଲି। ଏବେ ହାତରେ ତେଲ ମାରି ପିଆଜି ଭଳି ଗଢ଼ି ନେଲି। ଏପଟେ ତେଲ ତ ପୁରା ତାତିକି ରେଡ଼ି ଅଛି। ପିଆଜି ଗୁଡ଼ାକ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଣି ନେଲି। ଦେଖା ତ ଠିକ୍ ଠାକ୍ ଯାଉଛି, କେମିତି ଲାଗିବ କେଜାଣି। ଆଗେ ଯାଉଛି ଛୋଟକୁ ଟେଷ୍ଟ କରି ଦେଖିବି କେମିତି ଲାଗୁଛି।